I have a lot of money. अरे डॉनी डॉन मुंबा हाँ ये चीज़ आई थी अरे मुझे टिके किच्छी उजी बनी कौन कौन मिलता देखी ये जा देखूँ देखूँ ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ କିଛି ଜାଣିପାରୁନି ଆରେ ନରମ ନରମ ନିଆଳି ଛେନା ମାନେ କବି ଏଠି ସ୍ପଷ୍ଟ କରୁଛନ୍ତି ନିଆଳି ଛେନାଟି ନରମ ବାକି ତମେ ଯେଉଁଠୁ ଛେନା ଆଣ ତାଣ ପଡ଼ିବ ତାପରେ ଗରମ ଗରମ ଛୁଇଁବା ମନା ମାନେ କବି ଏଠି ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ଦେଖ ମାନେ କ'ଣ ଯଦି ଗରମ ଗରମ ଛୁଇଁବା ମନା ପେଟ ମୁଣ୍ଡ ଖରାପ ହବ ଝାଡ଼ା ବାନ୍ତି ହେଇପାରେ ଥଣ୍ଡା ହେଇଯାଉ ଯେତେ ଛୁଇଁବାକୁ ତା ଛୁଇଁବ ତାପରେ ନା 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 ତୁ ହାତ ଲଗାନା ମାନେ ସେ ଛେନା ପାଖରେ କିଏ ଗୋଟେ ଦୁଷ୍ଟ ପିଲାଟା ଅଛି ସେ ବାରମ୍ବାର ଛେନାରେ ହାତ ମାରୁଛି ତ କବି ତାକୁ ସେଠି ଗାଳି ଦେଇ ପାଟି କରି କହୁଛନ୍ତି ନା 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 ତୁ ହାତ ଲଗାନା ଯାହା ହଉ ଆମ ଓଡ଼ିଆ ଗୀତ ଭିତରେ ଏତେ ରହସ୍ୟମୟ ଗୀତ ଅଛି ବୁଝିଲା ଭଳି ଜିନିଷ ଅଛି ମୁଁ ତ ଅଲଗା କ'ଣ ଭାବୁଥିଲି ନା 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 ସବୁ ଓଡ଼ିଆ ଗୀତ ଯେ ଖରାପ ସେମିତି ନାହିଁ କିଛି ଆମ ଓଡ଼ିଆ ଗୀତ ଅଛି ସେ ଆମକୁ ମୋଟିଭେଟ୍ କରାଏ ଆମକୁ ଇନସ୍ପାୟର୍ କରାଏ ଯେମିତି ଗୋଟେ ଗୀତ ଥିଲା ପ୍ରେମ କରିବାଟା ପାପ ନୁହେଁ ତାକୁ ଲୁଚେଇ ରଖିବା ପାପ ଏ ଗୀତ ଶୁଣି ମୁଁ ପୁରା ଇନସ୍ପାୟାର୍ ହେଇଗଲି ଯେଉଁ ପାଞ୍ଚ ଛଅଟା ଝିଅଙ୍କୁ ଭଲ ପାଇଥିଲି ସବୁ ଯାଇ ଗୋଟେଟା ବାପାକୁ କହିଦେଲି କାରଣ ତମ ବାପା ତ ବାହାର ପ୍ରସ୍ତାବ ନେଇ ଯାଇଥିବେ ଆରେ ନା 15 ଦିନ ହବ ଘରେ ପୁରୁଣୁ ନାହାନ୍ତି ଆଉ ଗୋଟେ ବଢ଼ିଆ ଗୀତଟି ଥିଲା ଓଡ଼ିଆରେ ସେ ଗୀତଟି ମୋତେ ଭାରି ମୋଟିଭେଟ୍ ଭାରି ଇନସ୍ପାୟାର୍ କରୁଥିଲା ସେ ଗୀତଟି ହେଉଛି ଏ ଟିକେ ଟିକେ ର ଗୋଟେ ଚୁଟିଟା ବାନ୍ଧି ଭାରି ଗରମିଆ ଲାଗୁଛି ଦେ ଗଣ୍ଠିଟା ପକେଇ ଦେ କ'ଣ ହେଲା ଆମ ଓଡ଼ିଆରେ ଆଉ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଅଛି ଯେ ମୋତେ ବହୁତ ଇନସ୍ପାୟାର କରିଥିଲା ସେ ଗୀତ ହେଉଛି ଏ ଜୀବନର ଛଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ ଏ ଗୀତ ଶୁଣି ମୁଁ ପୁରା ଇନସ୍ପାୟାର ହେଇଗଲି ଜୀବନର ଛଲା ବାଟ ତ କେଉଁଠି ମୁଁ ଦେଖିନି ଆମ ଗାଁ ଛଲା ବାଟରେ ଗୋଟାଏ ଫୁଲ ଗୋଟେ କଣ୍ଟା ପକେଇଦେଲି ସେ ଫୁଲରେ ତ କିଛି ହେଲା ନାହିଁ ଏ ଯେଉଁ ଏଡ଼ ପିର କଣ୍ଟା ପକେଇଦେଲି ଯେତେ ଗାଡ଼ି ଘୋଡ଼ା ଗଲା ସବୁ ଲିକ ତ ଭୟ ବାଡ଼େଇଦେବେ ଏଇଟା ଭାଇ ବାଡ଼େଇକି ଛାଡ଼ିଦେଇଥିଲେ ହେଲେ ଭଲ କଥା ହେଇନାହାନ୍ତା ବାଡ଼ିଆକୁ ବାଡ଼ିଆ ଦେଲେ ନେଇକି ଜେଲ୍ରେ ଠୁକେଇ ଦେଲେ 4 ଦିନ ଜେଲ୍ରେ ରହିଲି ବୋଉ ଯାଇ ମହିଳା ସମିତିରୁ ଗ୍ରୁପରୁ ପଇସା ଉଠେଇ ଦେଲା ପରେ ଯାଇ ବେଲ୍ରେ ରହିଲି ଆଉ ଗୋଟେ ଅଦ୍ଭୁତ ଗୀତ ଥିଲା ଗୀତଟି ହେଉଛି ଇଟିଲି ବାଲି ଦେଖା ଦେଖା ତୋର 2ଟା ଇଟିଲି ଆଚ୍ଛା ମୋ ଗୀତଟା ସେ ତ ଗୋଟେ ଜଳଖିଆ ଦୋକାନ କରିଛି ଇଟିଲି ଛାଞ୍ଚରେ ଛାଞ୍ଚ ଇଟିଲି ରଖିଛି ତତେ ସେଇ 2ଟା ଇଟିଲି ଦେଖାଗଲା ସେ ଗୀତଟାକୁ ଆଉଥରେ ଟିକେ ଧ୍ୟାନ ଦେଇ ଶୁଣ ଇଟିଲି ବାଲି ଦେଖା ଦେଖା ତୋର 2ଟା ଇଟିଲି ବୁଝିପାରୁଛ ନା ନାହିଁ ଆଚ୍ଛା ତୁ ତ ଆଇଛୁ ଖାଇ ପିଇକି ଯିବୁ ଇଟିଲି ଦେଖିବୁ କ'ଣ ନା କ'ଣ ଭାଇ ମୁଁ ଭୁଲ କହୁଛି ବୁଝୁଛ ନା ନାହିଁ ତମେ ବୁଝେଇବ ପୁଣି କୋଉ ଶଳାଟା ବୁଝା ରହିବ ତୁ କ'ଣ କହିବି ଆଉ ଗୀତ କଥା ଗୋଟେ ଗୀତ ଶୁଣି ମୁଁ ଛାନିଆ ହେଇଗଲି କାହିଁ କୋଉ ଗୀତ କି ଆରେ ଗୋଟେ ଗୀତ ଥିଲା ଏ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି ଏଇ ତ ଭଲ ଗୀତଟା ଭଲ ଗୀତ କ'ଣ ଭିତରକୁ ଟିକେ ଯାଅ ଗୀତଟା ହେଉଛି ତାକୁ ଶୁଣୁ କ'ଣ ହେଇଛି ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି ମୁଁ କହିଲି ସେଟା ଲୋକଗୁଡ଼ା ମାରି ପୋଥି ପକଉନି ନା କ'ଣ ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି ଏ ଆମ ଗାଁ ପରି ଗାଁ ନାହିଁ ଆମ ନଈ ପରି ନଈ ନାହିଁ ଆମ ନାଳ ପରି ନାଳ ନାହିଁ ଆମ ଗାଁରେ ସବୁ ଅଛି ତମ ଗାଁରେ ସେଟା କିଛି ନାହିଁ ବେକାର କଥା ତ କର ମୋତେ ଭଲ ଲାଗେନି ଜାଣିଲୁ ଗୋଟେ ନାଳ ନର୍ଦ୍ଦମା ଡିଆଁ ଡିଆଁ କରି ଆଣି ମୋତେ ଜଙ୍ଗଲ ମଝିରେ ବସେଇଛୁ ଏଇସବୁ କଥା ମୋତେ ଆସି କହୁଛୁ ମୁଁ ଯାଉଛି ମୋ ପୁଅ କାନ୍ଦିଲା ଯେତେବେଳେ କ୍ଷୀର ଦେବି ନା ନାଇଁ ଆମ ବୁଝିବା ଭୁଲ ଡବା କ୍ଷୀର ହେଇଥିବ ଭାଇ କ'ଣ ଶୁଣ ଶୁଣ ଏଇଟା ଆଉ 2ଟା ଗୀତ ରହିଲା ବା ଶୁଣ
ଆଉ ମୋର 400,000 ସବସ୍କ୍ରାଇବର ହେଲେ ମୁଁ ତାକୁ ଶୁଣେଇବି। ଗୋଟେ ଗୀତ ଆମକୁ ନୂଆ ପାଠ ପଢ଼େଇଲା, ସେ ଗୀତ ହେଉଛି ଏ ଫର ଆପୁଲୁ ଆପୁଲୁ ବି ଫର ବାନା ନା, ସି ଫର କପୁଲୁ କପୁଲୁ ଡି ଫର ଡାନା ନା। ଆଚ୍ଛା ଏ ଫର ଆପୁଲୁ ଆପୁଲୁ ତ ମୁଁ ବୁଝିଗଲି, ବି ଫର ବାନାନା ଟିକେ କନଫ୍ୟୁଜ୍ ହେଇଗଲି, ସି ଫର କପୁଲୁ କପୁଲୁ ତେଲା କହିଲା ମୁଁ ଟିକେ ଦ୍ୱନ୍ଦ୍ୱରେ ରହିଲି, ଏ ତମେ ଡି ଫର ଡାନା ନା କହିଲା ମୁଁ ଟୋଟାଲ ବୁଝିଗଲି। ଆଉ ଗୋଟେ ଗୀତ ଥିଲା ବାବା ସଲେଇଲେ ସଲେଇଲେ ସଲେଇଲେ, ମୁଁ କହିଲି ବାବା କ'ଣ ସଲେଇଲେ, ମୁଁ ଟୋଟାଲ କନଫ୍ୟୁଜ୍ ହେଇଗଲି। ମୁଁ ତେଳେ ଆର ପଦ ଶୁଣିଲି ମାତା ଚିଲେଇଲେ, ମୁଁ ଟୋଟାଲ କ୍ଲିଅର ହେଇଗଲି। ମୁଁ କହିଲି ବାବା ନିହାତି କିଛି ଉତ୍ପାତିଆ କାର୍ଯ୍ୟ କରିଥିବେ, ନହେଲେ ମାତା ତ ଉଷୁମାନେ ଚିଲିଆ ଲୋକ ନୁହଁ। ତାପରେ ଆଉ ଗୋଟେ ସୁନ୍ଦର ଗୀତ ଥିଲା କେଞ୍ଚି ଦେବି ଶାବଳ ମୁଁ ତ ପଛରେ କେଞ୍ଚି ଦେବି ଶାବଳ। ଆଚ୍ଛା ମୋ କହିବା ତା ତୁମେ ଯେଉଁ ଶାବଳଟି କେଞ୍ଚିଲ ସେ ସେମିତି ପଶିକି ଅଛି ନା ପଦାକୁ ବାହାର କଲେ। ଆଉ ଗୋଟେ ଗୀତ ବହୁତ ସୁପର ହିଟ୍ ହେଇଥିଲା, ସେ ଗୀତଟି ହେଉଛି କିଏ ନେଇଗଲା ମୋ ହଳଦିଗିନା ମୋ ହଳଦିଗିନା। ଆଚ୍ଛା ମୋ କହିବା ତା ଗିନାଟି କେତେ, ହଳଦିଗିନାଟି ଅତି ବେଶୀରେ 10-12 ଟଙ୍କାର କଥା, ଯଦି ସେ ଗିନାଟି କିଏ ନେଇଯାଇଛି ତ ଟିଭି ଭିତରେ ଆସି ହୋ ହେଲା ହେଇ ଜାରା ଖରା କରୁ, କାଇଁ ଆଉ ଗୋଟେ ନୂଆ ଗିନା କିଣି ଆଣିଲି। ଆଉ ଗୋଟେ ଗୀତ ଥିଲା ମୋର ରାତି ସାରା ବା ଲାଇଟ୍ ଧୁକୁ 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 ଧୁକୁ। ଆଚ୍ଛା ମୋ କଥା ବାର୍ ଲାଇଟ୍ ରାତି ସାରା ଧୁକୁ ଧୁକୁ ହେଉଛି, ଆରେ କାଚ ଜିନିଷ ଯଦି ଗରମ ହେଇ ଫ୍ୟୁଜ୍ ହେଇ ଫାଟିକିରି ଆଖି କାନରେ କାଚ ପଶିଯିବ, ହଁ ଏ ରାତି ସାରା ଜିନିଷଟି ଧୁକୁ ଧୁକୁ ହେଉଛି କାଇଁ ସୁଇଚ୍ଟା ବନ୍ଦ କରିଦେଲେ। ଆଉ ଗୋଟେ ଗୀତ ଥିଲା ଆଗରେ ଯଦି ମାରେ ଯଦି ଗଲୁ ଗଣ୍ଡିଆ ଆ ଆ, ମୁଁ କହିଲି କାହାକୁ ଡାକୁଛି, ଦେଖିଲା ବେଳକୁ ଔଷଧ ନେଇ ଆ ଭାଇ ଆ ଔଷଧ ନେଇ ଆ। ଆଚ୍ଛା ଔଷଧ ପାଇଁ ସେ ପଠାଉଛି, ପୁଣି କାହାକୁ ପଠାଉଛି ନା ଗୋଟେ ବାଇଆକୁ। ଆଚ୍ଛା ଗୋଟେ ତୁ ବାଇଆକୁ ତୁ ଔଷଧ ପାଇଁ ପଠେଇବୁ, ତୁ ପଠେଇଥିବୁ ଅମୃତାଞ୍ଜନ ପାଇଁ, ସେ ଗୋଟେ ମୂଷା ମରା ଔଷଧ ନେଇଆସିବ, ତାପରେ ମୁଁ କିଳାଟି ନେବୁ ବୁଝିବୁଟି। ଆଚ୍ଛା ବାଇଆ କଥାରେ ମନେ ପଡ଼ିଲା ଚିରକୁଟ ଫିଲ୍ମର ଗୋଟେ ଟାଇଟଲ୍ ଟ୍ରାକ୍ ଥିଲା, ବହୁତ ସୁପରହିଟ୍ ଗୀତ ଥିଲା, ଆଲୋ ରାଉତ ସାହିର ଝିଅ ଆଲୋ ରାଉତ ସାହିର ଝିଅ ଝୁଲାରେ ରଖିଛି ପାଚିଲା କହିଥ ଜଚେଇ ହେଉଛି ଦିଅ, ଆରେ ବାତେରାଟା ମେରା କାଉ ବାତେରାଟା ମେରା କାଉ ଝୁଲା ଟାକି ଦେଇ ଥଟ ମାରିଦେଲା ବହି ଚାଲିଗଲା ମହୁ, ସେଟା ବାଇଆଟା। ଆଚ୍ଛା ଯେଉଁ କାଉ ଝୁଲା ଟେକି କହିଥରେ ଥଟ ମାରି ମହୁ ଭୁଆଇଁ ପକାଉଛି ସେ କାଉ ବାଇଆ, ଏଇଟା ବାଇଆ ସବୁ ଆମେ ଛାଡ଼େ ସେ ଥଣ୍ଟ ମାରି ମହୁ ଭୁଆଇଁ ପକାଉଛି ଆମେ ଜାଣିପାରୁନୁ। ଆଉ ଗୋଟେ ଗୀତ ଥିଲା ବୋଉ ମାରିବ ବୋଉ ମାରିବ ବୋଉ ମାରିବ। ଆଚ୍ଛା ଏ ଗୀତକୁ ଦେଖିବେ ଆପଣ, ସେ ହିରୋଇନ୍ କ'ଣ କରି ହିରୋକୁ ଛାଡ଼ି ଆଉ 10-15 ବ୍ୟାକ୍ଗ୍ରାଉଣ୍ଡ ଡେସନ୍ ଟୋକାକୁ ନେଇ ଯାଇକି ନଈ ପଠାରେ ନାଚୁଛି। ଆଚ୍ଛା ତୁ ଗୋଟେ ଝିଅଟା ହିଁ ଏତେ ଟୋକା ସାଙ୍ଗରେ ଏକୁଟା ଯାଇ ନଈ ପଠାରେ ନାଚିବୁ, ବୋଉଟା ମାରିବ ମାରିବ ବୋପା ଆଉ ଘରେ ପୁରେଇବନି। ଆଉ ଗୋଟେ ସୁନ୍ଦର ଗୀତଟି ଥିଲା ଏତେ ସୁନ୍ଦରୀ କେମିତି ହେଲ କେଉଁ ପାଣିରେ ଗାଧଉଥିଲ, କାଇଁ ସେ ପାଣି ତୋର ବାଲ୍ଟିଏ ଦରକାର କି, ଆରେ ବାଲ୍ଟିଏ ପାଣିରେ ଗାଧେଇଲେ କି ସୁନ୍ଦର ହେଇଯାଆନ୍ତି ନାହିଁ, ସୁନ୍ଦରଟା ମା ପେଟରୁ ଥାଏ। ଆଉ ଗୋଟେ ଗୀତ ଥିଲା ପହଁରା ଶିଖିବି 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 ପ୍ରେମ ନଈରେ ମୁଁ ବୁଡ଼ି ମଲିଣୀ। ଆରେ ତ ପହଁରିବା କାଢ଼ା ପାଇବନି, ତୁ ସେ ନଈ ଭିତରେ କାହିଁକି ବୁଡ଼ୁଥିଲୁ, ଇଏ କ'ଣ ତମ ଗାଁ ନଈ ହେଇଛି, ଇଏ ପ୍ରେମ ନଈ ପ୍ରଚୁର ସୋଟ ଆଣେ, ଏଇଟା କେତେ ମୁନି ଋଷି ଦେବରାଜ ଇନ୍ଦ୍ରଙ୍କର ନାକ ପାଟିରେ ପାଣି ବୁଝି ଯାଇଥିଲା, ଯେ ତୁମେ ଆଗ ତମ ଗାଁ ପୋଖରୀ ଗାଡ଼ିରେ ପ୍ରାକ୍ଟିସ୍ କର ତାପରେ ପ୍ରେମ ନେଇକି ଯିବ, ଆଉ ତମେ ବୁଡ଼ି ପାରିବୁ ନା କି ଆମେ ବୁଡ଼ି ପାରିବୁ। ଆଉ ଗୋଟେ ଗୀତ ଥିଲା ପାଦରେ ପାଦ ଛନ୍ଦା ପାଦେ ନୁପୁର ବନ୍ଧା ଯୋଡ଼ି ମହୁରିଆରେ ବଜା ମକୁନ୍ଦା ବଜାରେ ବାଦା ବାଲା ଢାକ୍ତି ନାକ୍ତି ତିନି ତିନିଟା। ଆଚ୍ଛା ତୁ ମକୁନ୍ଦାକୁ ଯୋଡ଼ି ମହୁରୀ ବଜାଇବାକୁ କହିଲୁ, ବାଜାବାଲାକୁ ବାଜା ବଜା କହିଲୁ, ପୁଣି ସ୍ୱର ବି କହିଥିଲୁ ଢାକ୍ତି ନାକ୍ତି ତିନିକି ତିନିଟା, ନିଜେ ପାଦରେ ନୁପୁର ବାନ୍ଧି ପାଦକୁ ପାଦ ଛନ୍ଦିକି ବସିଲୁ। ଆଚ୍ଛା ତୁ ତ ମ୍ୟୁଜିକ୍ ସାଇଡ଼େ କହିଦେଲୁ ନାଚିବ କିଏ, ଇଏ ଥିଲା ହସି ମଜାକର କଥା। ଏମିତି ଆହୁରି ବହୁତ ଗୀତ ଅଛି ଯେଉଁଗୁଡ଼ା ଆଲୋଚନା ଯୋଗ୍ୟ ନୁହଁ, କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ ମୁଁ ତାକୁ ବି ଆଲୋଚନା କରିବି, କିନ୍ତୁ ନୋ ଡାଉଟ୍ ମୁଁ ସବୁ ମ୍ୟୁଜିକ୍ ସବୁ ମ୍ୟୁଜିସିଆନ୍ମାନଙ୍କୁ ସମ୍ମାନ କରେ, ସେମାନଙ୍କ ମେହନତକୁ ସମ୍ମାନ କରେ, ହେଲେ ମୁଁ କ'ଣ କରିବି, ମୋ କାମ ତ ଏଇଆ ମୁଁ କ'ଣ କରିବି, କିନ୍ତୁ ଦୟାକରି କହୁଛି କେହି ଦେହକୁ ନିଅନ୍ତୁନି, ଦେହକୁ ନେଲେ ତମ ଦେହ ହାତ ଦରଜ ହେବ ମୋର କ'ଣ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ବାଙ୍କରେ ଲାଇକ୍ ବଟନ୍ଟି ଅଛି ତାକୁ ଦବାଇ ଦିଅନ୍ତୁ, ଡାହାଣ କରେ ନାଲି ସବସ୍କ୍ରାଇବ୍ ବଟନ୍ଟି ତାକୁ ଧଳା କରିଛନ୍ତି ନା, ସେ ସିମ୍ ନାଲିଆ ହିଁ ଅଛି, ମଝିକି ତଳକୁ ଖସି ଆସନ୍ତୁ, କମେଣ୍ଟ ବକ୍ସଟା ଅଛି, କ'ଣ ମତାମତ କମେଣ୍ଟ କରନ୍ତୁ, ଆଉ ଆଉ କ'ଣ ମୁଁ ରହିଲି ଆଉ, ଧନ୍ୟବାଦ।